ନା ବାପ କାନ୍ଧ ଲାଗେ ସରଗଠୁ ଉଚ୍ଚା ବାପା ବିନା ସବୁ ଲାଗେ ଫିକା ଫିକା ଯୋଉ ବାପା ତୋ ପାଇଁ ଏତେ କିଛି ତ୍ୟାଗ କରିଦେଲେ ତୁ ମାନେ ଶେଷରେ ସୁଧିରେ ପଡ଼ିଲୁ ଯୋଉ ପରତ ସବୁଠାରୁ ଶୀତଳ ଛାଇ ଦେଇଥାଏ ସିଏ ହଉଛି ମା। ପିଲାମାନଙ୍କର ଯେତେ ଗାଳି ଶୁଣି ସାରିବା ପରେ ବି ମୋର ପ୍ରତିଟି ଅଭିଶାପ ବାହାରେନି ସିଏ ହଉଛି ମା। ପିଲାମାନେ ଡାକିଦେଲେ ଉଠକୁ ହସ ଚାଲି ଆସେ ସିଏ ହଉଛି ମା। ନିଜ ପେଟକୁ ଅଧା ରଖିଛି ପିଲାମାନଙ୍କ ପେଟକୁ ପୁରେଇ ଦିଏ ସିଏ ହଉଛି ମା। ଏ ଦୁନିଆର ସବୁଠାରୁ ନିଃସ୍ୱାର୍ଥପର ଭାବରେ ଯେ ପିଲାମାନଙ୍କୁ ଭଲ ପାଏ ସିଏ ହଉଛି ମା। ଏହି ଦୁନିଆରେ ସବୁଠାରୁ ବଡ଼ ସତ୍ୟ ହଉଛି